ସାର୍ଟ ପିନ୍ଧିଥିବ ଏମିତି ପକେଟ୍ ରଖିଦେବ ଚାଲୁଥିବ। ଏ ବଡ଼ଟା ନେଇଯିବା। ଏ ବଡ଼ ମାଛ? ହଁ ଏଇଟା କାତିଟା ନା ନା ଏଇଟା ବାବା ଗେଣ୍ଡା ବି ବିକ୍ରି ହେଉଛି ତାହେଲେ ମାର୍କେଟରେ। କଣିକା କାହିଁ ନୁହଁ ତାହେଲେ ଆଗକୁ ଦେଖିବା। ଏଇଟା କେହି ନାହିଁ ରାତିକୁ ପୁରା ଜାମ୍ ହେବ। ଏଇଟା କହୁଥିଲା ସେ ଆଣିବା ପାଇଁ କାହିଁ କଣିକା ଲାଙ୍ଗୁଏଜ୍ ବୁଝି ହେଉନି। ଏଇଟା କେଉଁ ସେ ପିତା ଜୁଡ଼ିବ ଆମେ ସେ ଏଇଟା ଭାକୁର ମାଛ ନା କ'ଣ? ନା ନ କାହିଁ କଣିକା ଆମେ ଯେଉଁ ନେଇଥିଲେ ଯେଉଁ ଆଗଥର ଯେଉଁ ଆମ ପସନ୍ଦର ମିଳୁନି। ପଇଡ଼ ବାଲାଟାକୁ ଦେଖ କେମିତି ଦେଖାଯାଉଛି। ପଇଡ଼ ମାଛ ଏଇଟା ଭଲ ମାଛ ଅଛି ହେଲା ତା ପଡ଼େ ଭିତରେ କାହାର ସେ ଲୋକଟା ହଁ ହଁ